नमस्कार मत सहित मो अपूर्व मतरे वर्तमान विषय वस्तु रही थाना रे बोमा पुरी जिला बलंगा थाना आसी खबर जे बलंगा थाना रे भयंकर विस्फोरण होई मालगोदाम रे विस्फोरण होवा सहित थाना क्षतिग्रस्त होई हाजत क्षतिग्रस्त होई केवल जे थानार पाचेरी आ छत भूसुड़ी ता नुहे पिपिल उपनिर्वाचन को मझे आ गोटे दिन बाकी बेले लोकों विश्वास भूसुड़ी जितेबाला रक्षाकारी सुरक्षित नुहंती जितेबाला रक्षाकारी जो जो कार्यालय काम करती से सुरक्षित नुहंती से उपनिर्वाचन पूर्व साधारण लोक कई सुरक्षित ता प्रश्नवाची सृष्टि करदिओ पुरी पुलिस तरफ कहुई पुरी एसपी कहते यह एक दुर्घटना जेहेतु मालखाना रे विस्फोरण सामग्री जहाँ कि जबत कर रखा जाता तो ता विस्फोरण होफल एत बड़ क्षति होदिओ एपर्यंत जहाँ सूचना आसूचे कौन सी धनजीवन हानि होना कौन सी काजुआलीटर कथा सामना को आसी ना जड़े पुलिस कर्मचारी थे जेकि अल्पके बर्ती जाइंट कितु के पिस्थित एत संख्यक विस्फोरक सामग्री रखा जाता केतेदिन धरी रखा जाता प्रकृति में यह एक दुर्घटना ना एक सुचिंतित षड्यंत्र जेहेतु उपनिर्वाचन आगु को आसी लोक भयभीत करने कारसादी कर तो तमाम प्रश्न सामना को आसूम तहत पूरी पुलिस काठगड़ा को आसूची बलंगा थाना एत बड़ विस्फोरण होपर्यंत पुलिस कौन पर स्पष्टीकरण रखिपार ना केवल पूरी एसपी कहते तदंत करदंत बाटे जादंत पर प्रकृत कथा सामना को आसब वरिष्ठ अधिकारी थाना अधिकारी से सामान प्रतिक्रिया रखुच्च तेज यहाँ नहीं अनेक प्रश्न सामना को आसी से संपर्क आलोचना करने आम सहित वरिष्ठ सांबादिक अक्षय साहू रही आम प्रतिनिधि कालुचरण रे कि प्रथम आसत किसी प्रतिक्रिया शुणा जे थाना विस्फोरण पर पूरी एसपी प्रतिक्रिया कौन सामना को आसी बीजेपी तरफ कौन प्रतिक्रिया सामना को आसतु प्रथम शुणने हमरा हाई लेवल इंक्वायरी स्टार्ट हो जाए और मालखाना रे किसी आइटम पाई किसी डिटेल्ड इंक्वायरी पर हमें किसी कहिबो कल रात जो भाया आवाज है से आवाज को आम तो विश्वास कर पारे घड़ घड़ी कि कौन ता पछे पछे वर्षा है आम तो घर जेहेतु थाना पाखे आम घर एत दूर भी आम जापारुनु जमी के मानने अघटन घटी थी विश्वास कर पारुनु किंतु आम जो सका आसी देखु ये अघटन एत मर्मदायक कथा जे आम जापारून ये कौन केमती है किंतु लोक ये भयभीत हो जाती कल राति एमती के घड़ घड़ी ये साउंड हुए ना कौन साउंड सका देखला लोक ये आश्चर्य हो जाए भयभीत हो जाती से कौन आपको कौन हो कौन ना तदंत जना पड़ बारटा पाँच दस रोत भयानक विस्फोरण घटी पूरा एरिया थरी उठी जहाँफल लोक मैंने बहुत भयभूत हो आप देखु ता जस्ट पचेरी की लगिकी पानी टांगी अच्छे पानी टांगी पानी टांगी नष्ट हो जाता तेरी बैटेरी सहित किसी विस्फोरण जिनस थाना जो पूर्वतन आम ओआईसी थे सोमचंद्र पाइकरा किसी विस्फोरण जिनस जबत करते बाण फाण हो कि बम फम हो कौन जबत करते थाना रखी जहाँफल बैटेरी फाटा सहित सी ब्रस्ट होता जहाँफल पूरा थानार छात भी थाना संपूर्ण भाव नष्ट हो जा संपूर्ण थाना तो किसी ना थाना किसी ना केवल उपरू देखा जा पचपट देखिए थाना संपूर्ण ना कौन से लोक भी तरह जो जीप मानते भय लगे कारण छात टिके टिके लगे निश्चित आपको केवल पिपिली बाई इलेक्शन ही सब स्टाफ सब पिपिली बाई इलेक्शन ही पुलिस स्टाफ को बंचेदेला कहले कि अत्युक्ति हे ना विस्फोरण होती मुझे जानी कि तदंत है जना पड़े कौन पर कौपी कौन थी कौन सब जिन जहाँ जना पड़े तदंत सब सर आस बम स्क्वाड आसी साइंटिफिक टीम आसला जना पड़े थाना केवल जहाँ इनफ्रास्ट्रक्चर टी डैमेज होती बाकी धनजीवन किसी क्षति होनी कह रही सब सुरक्षित अच्छे तर अल्टरनेटिव अवस्था व्यवस्था करूँ पाखे कौट गोटे अच्छे पाखे आम जो अच्छे अन्य बारह जो से गुड़ाक यूटिलाइज करके थाना चला प्राथमिक आम तो कहीपरुनि तदंत पर जहाँ पड़े घटनास्थल घटनास्थल केवल सेंट्री आम प्रेजेन्ट थे मुझ बाहर जस्ट आसूली मुझे दूर देखा पाइली किसी तो लोक भी मतलब पाख लोक कही किसी गोटे साउंड आसला तापर मुझ आसिक पहुँचला से मत कह सर किसी गोटे तो जातु मुझे पाखे रही अन्न मानक मना भी करी तापर धीरे धीरे आम से कभर कलु पाँच फाँ टे ढालू नर्माल इे बट इलेक्ट्रिक थीपे से भी बेस किसी कराही ना बाकी तापर बम स्क्वाड कि अन्न मानक डका बैटेरी तो थी आम सोलार पैनल जेहतु अच्छी तो बैटेरी अच्छी बाकी विस्फोरक विस्फोरक कथ मुझे ना मो टाइम सेमती किसी जबत होना आगर जो थीपे जहाँ भेरीफाई कला जाना
ଏତେ ବୋମା କିମ୍ବା ଏତେ ବିସ୍ଫୋଟକ ଗୋଟେ ଥାନା ଭିତରେ କାହିଁକି ଥିଲା? ଇଏ ତ ଆଇନ ଆଇନସମ୍ମତ ନୁହେଁ, ଲଫୁଲ ନୁହେଁ। ଡିସ୍ପୋଜ ଗୋଟେ ତାର ଗୋଟେ କାଳାବଧି ଅଛି ଯାହା ଭିତରେ ଏ ବିସ୍ଫୋଟକ ପଦାର୍ଥ ଡିସ୍ପୋଜ ହେବା କଥା। ସେ କାଳାବଧିଟା କ'ଣ, କାହିଁକି ବିସ୍ଫୋଟକ ରଖା ହେଇଥିଲା? ଦେଖନ୍ତୁ, ଅନେକ ପୁଲିସ କର୍ମୀ ଭିନ୍ନ ଭିନ୍ନ ସ୍ଥାନରୁ ଆସିକି ଏଇ ଉପନିର୍ବାଚନ ସମ୍ଭାଳିବା ପାଇଁ ଏଇ ଥାନାରେ ମଧ୍ୟ ରହିଥିଲେ। କ'ଣ କାରଣ ଥିଲା ସେଇ ଥାନାରେ ଫାଟିଲା, ଏସବୁ ପ୍ରଶ୍ନ ଉଠିବ। ଆଉ ଆପଣ ଦେଖନ୍ତୁ, ଯେକୌଣସି ଜାଗାରେ ନିର୍ବାଚନ ଅଛି, ଯଦି ନିର୍ବାଚନର ଥାନା ଫାଟିଯିବ ତାହେଲେ ସେ ଅଞ୍ଚଳର ଲୋକଙ୍କ ମନ ଭିତରେ କେଉଁଭଳି ଭାବେ ଅସୁରକ୍ଷାର ଭାବ ଆସିବ ସେଇଟା ମଧ୍ୟ ସ୍ୱାଭାବିକ। ଆମେ ତ ଦେଖୁଛୁ, ଯଦି ପୁଲିସ ସୁରକ୍ଷିତ ନୁହଁ, ବୋମା ଫାଟିଲା, ଲୋକ ଯେଉଁଭଳି ଭାବେ ଆମେ ଗଣମାଧ୍ୟମରେ ଦେଖିଲୁ, ସବୁ ଟିଭି ଚ୍ୟାନେଲରେ ମୁଁ ଦେଖିଲି, ଲୋକ ବିଶ୍ୱାସ କରିପାରୁନାହାନ୍ତି ଯେଉଁଭଳି ଭାବେ ଗୋଟେ ଭୟାନକ ସାଉଣ୍ଡ ହେଇଛି। ଏଥିରେ ବହୁତ ବଡ଼ ସନ୍ଦେଶ ଲୋକଙ୍କୁ ମଧ୍ୟ ଯାଉଛି କି ବୋମା ଫାଟିପାରେ, ଇଲେକ୍ସନରେ ଉପଦ୍ରବ ହେଇପାରେ। ଏଇ ସବୁ ବିଷୟକୁ ନେଇକି ଯଥାଶୀଘ୍ର ତଦନ୍ତ କରି, ନିରପେକ୍ଷ ତଦନ୍ତ କରି, କିଏ ଆ ପଛରେ ଦାୟୀ, ତାକୁ କେମିତି ଆମେ ପନିଶ କରିବା, ଏ ସବୁ କଥା ଯଥାଶୀଘ୍ର ହେବା କଥା। କାହିଁକି କି ଲୋକତନ୍ତ୍ରର ସବୁଠୁ ମୁଖ୍ୟ ପର୍ବ ହେଉଛି ନିର୍ବାଚନ, ତା ଭିତରେ ବୋମା ଫାଟିବା, ପୁଲିସ ଷ୍ଟେସନ ଉଡ଼ିଯିବା, ଇଏ ଉଚିତ। ତ ତମାମ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିଛି ଉପନିର୍ବାଚନକୁ ମଝିରେ ଆଉ ଗୋଟିଏ ଦିନ ବାକି ଥିବାବେଳେ କେଉଁଭଳି ପରିସ୍ଥିତିରେ ଥାନା ଉଡ଼ିଯାଉଛି, ତାପରେ ସମ୍ପୂର୍ଣ୍ଣ ଥାନା ଧ୍ୱସ୍ତ ବିଧ୍ୱସ୍ତ। ଆଗପଟୁ କିଛି ମାତ୍ରାରେ ବଞ୍ଚିଛି ହୁଏତ ଥାନା, କିନ୍ତୁ ପଛପଟୁ ସମ୍ପୂର୍ଣ୍ଣ ଭାବେ ଡିମୋଲାଇଜ୍ ହୋଇଛି, ଧ୍ୱଂସ ବିଧ୍ୱଂସ ହୋଇଛି। ଏଭଳି ପରିସ୍ଥିତିରେ କାହାର ଅନୁମତିରେ ଥାନାରେ ଏତେ ସଂଖ୍ୟକ ବିସ୍ଫୋରକ ସାମଗ୍ରୀ ରଖାଯାଇଥିଲା, ତାହା ହିଁ ବଡ଼ ପ୍ରଶ୍ନ। ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି, ଆମ ସହିତ ଆମ ପ୍ରତିନିଧି କାଳୁଚରଣ ମଧ୍ୟ ଅଛନ୍ତି। ପ୍ରଥମେ କାଳୁଚରଣଙ୍କ ପାଖକୁ ନେଇ ଚାଲୁଛୁ ଅପଡେଟ୍ ନେବା ପାଇଁ। କାଳୁଚରଣ, ଏପର୍ଯ୍ୟନ୍ତ ପୁରୀ ଏସ୍ପି ପ୍ରତିକ୍ରିୟା ଦେଇଛନ୍ତି ଯେ ତଦନ୍ତ ଆଗକୁ ବଢ଼ୁଛି, ତଦନ୍ତ ପରେ ସବୁ କଥା ସ୍ପଷ୍ଟ ହେବ, ପିକ୍ଚର କ୍ଲିଅର ପିକ୍ଚର ସାମ୍ନାକୁ ଆସିବ। ଏପର୍ଯ୍ୟନ୍ତ କ'ଣ ଆକଳନ କରାଯାଉଛି, କେଉଁଭଳି ପରିସ୍ଥିତିରେ ଏତେ ସଂଖ୍ୟକ ବିସ୍ଫୋରକ ସାମଗ୍ରୀ ଥାନା ପରିସରରେ ଥିଲା, କେଉଁଭଳି ପରିସ୍ଥିତିରେ ବିସ୍ଫୋରଣ ହୋଇଛି, ଏବଂ ଏହାକୁ ନେଇ ପୂର୍ବରୁ ଆଶଙ୍କା ଥିଲା କି ନାହିଁ, ଏ ତମାମ ଯେଉଁ ପ୍ରଶ୍ନ ସାମ୍ନାକୁ ଆସୁଛି ସାଧାରଣରେ, ତାକୁ ନେଇ କ'ଣ ସବୁ ଆକଳନ ଏପର୍ଯ୍ୟନ୍ତ କରାଯାଉଛି? ନିଶ୍ଚିନ୍ତ ଭାବରେ ଅପୂର୍ବ ରଞ୍ଜନ, ଯେତେବେଳେ ରାତି ପାଖାପାଖି 12 ସମୟରେ ବରଙ୍ଗା ଥାନା ଭିତରେ ବିସ୍ଫୋରଣ ଘଟିଲା, ଏକ ଭୟାନକ ବିସ୍ଫୋରଣ ଥିଲା ଯାହା ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଅନୁସାରେ ପୁରା କାନ ତାବ୍ଦା ହୋଇଯାଇଥିଲା। କିନ୍ତୁ ସେ ଯେଉଁ ଥାନା ପାଖରେ ଅତି ନିକଟରେ ଥାନା ଦେହକୁ ଲାଗିକି ରହିଥିବା ଏକ ବଖରା ଭିତରେ ଯାହାକୁ କୁହାଯାଉଛି ମାଲଖାନା, ଯାହାକୁ କୁହାଯାଉଛି ତା ଭିତରେ ଅନେକ ବିସ୍ଫୋରକ ଥିଲା ବା ଏ ଯେଉଁ ଇନଭର୍ଟର ବ୍ୟାଟେରୀ 4-5 ବ୍ୟାଟେରୀ ଥିଲା। ତେବେ ସେ ମାଲଖାନା ଭିତରେ କ'ଣ ଥିଲା, ବିସ୍ଫୋରକ ଥିଲା ନା ବମ୍ ଥିଲା, ତାହା ତ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ବିସ୍ଫୋରଣ ଘଟିଲା ସମ୍ପୂର୍ଣ୍ଣ ଭାବରେ ଥାନାଟି ପୁରା ମାଟିରେ ମିଶି ଯାଇଛି। ଏ ଚିତ୍ର ଯେତେବେଳେ ସକାଳୁ ସାମ୍ନାକୁ ଆସିଲା ଅଞ୍ଚଳ ଲୋକଙ୍କ ମନରେ ମଧ୍ୟ ଗୋଟେ ପ୍ରକାର ଭୟ ସୃଷ୍ଟି ହେଇଛି। ଏଥିପାଇଁ ଯେତେବେଳେ ପିପିଲିର ଉପନିର୍ବାଚନ ଚାଲିଛି, ବରଙ୍ଗା ଥାନା ଭିତରେ ପିପିଲି ଉପନିର୍ବାଚନ ପାଇଁ ଅନେକ ପୋଲିସ ଅଧିକାରୀମାନେ ଆସି ଅଛନ୍ତି, ସେ ସମୟରେ ଘଟଣା କେଉଁଠି ନା କେଉଁଠି ଗୋଟେ ଭିନ୍ନ ମୋଡ଼ ନେଉଛି। ଏବଂ ଅପରପକ୍ଷେ ଯେଉଁଭଳି ଭାବରେ ପୁରୀ ଏସ୍ପି ପ୍ରତିକ୍ରିୟା ରଖି କହିଛନ୍ତି ବିସ୍ଫୋରଣ ଯେଉଁ ବିସ୍ଫୋରକ ଥିଲା ତା ଦେହରୁ ବିସ୍ଫୋରଣ ହେଲା, ଯାହାଫଳରେ ଥାନା ପୁରା ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। କିନ୍ତୁ ଜଣେ ପୋଲିସ କର୍ମଚାରୀ ସେଣ୍ଟ୍ରି ଦାୟିତ୍ୱରେ ଥିବାବେଳେ ରାତିରେ ସେ ଭାଗ୍ୟବଶତଃ ସେଠାରୁ ପଳେଇ ଯାଇଥିଲେ, ଅନ୍ୟତ୍ର ସ୍ଥାନାନ୍ତରିତ ହୋଇଥିଲେ, ଯାହାଫଳରେ କି ତାଙ୍କର ଅବସ୍ଥା କିଛି କ୍ଷତି ହୋଇନାହିଁ, କେବଳ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଏବଂ ଏହାପରେ ମଧ୍ୟ କେନ୍ଦ୍ରାଞ୍ଚଳ ଆଇଜି ଆସିଥିଲେ, କେନ୍ଦ୍ରାଞ୍ଚଳ ଆଇଜିଙ୍କର ପ୍ରତିକ୍ରିୟା ହେଉଛି ସେ ଦେଖିଥିଲେ ଘଟଣା ସମ୍ପୂର୍ଣ୍ଣ ଭାବରେ ଅନୁଧ୍ୟାନ କରିଥିଲେ, ତାଙ୍କର ପ୍ରତିକ୍ରିୟା ଥିଲା, ଏସ୍ପିଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏସ୍ପି ମଧ୍ୟ ଏକ ଟିମ୍ ଗଠନ କରିଛନ୍ତି ଯାହାର ଦାୟିତ୍ୱ ନେଇଛନ୍ତି ଅତିରିକ୍ତ ଏସ୍ପି ଦାୟିତ୍ୱ ନେଇଛନ୍ତି ପ୍ରଧାନ, ଏବଂ ତାଙ୍କ ତତ୍ତ୍ୱାବଧାନରେ ମଧ୍ୟ ତଦନ୍ତ ଚାଲିଛି। ତଦନ୍ତ ପରେ ସନ୍ଧ୍ୟା ସୁଦ୍ଧା ଯାହା ରିପୋର୍ଟ ଆସିବ ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ପୁରୀ ଏସ୍ପିଙ୍କର ପ୍ରତିକ୍ରିୟା ଥିଲା ଯେଉଁ ବିସ୍ଫୋରକ ଥିଲା ଥାନା ନିକଟରେ ଯେଉଁ ବିସ୍ଫୋରକ ଥିଲା ସେ କେଉଁ ସମୟରୁ ସିଜ୍ କରାଯାଇଥିଲା, ଅଞ୍ଚଳରେ କେଉଁଠୁ ଧରା ହେଇଥିଲା, ସେ କେଉଁ ଅଧିକାରୀ ତାକୁ ସିଜ୍ କରିଥିଲେ ବା ଥାନା ନିକଟରେ ରଖିଥିଲେ ତାହା ଉପରେ ତଦନ୍ତ କରାଯାଉଛି। ପୁଲିସ ପ୍ରତିକ୍ରିୟାରୁ କାଳୁଚରଣ ଏହା ହିଁ କୁହାଯାଇପାରେ ଯେ ପୁଲିସ ସ୍ପଷ୍ଟ ଭାବେ କହୁଛି ବିସ୍ଫୋରଣ ସାମଗ୍ରୀ ଯେହେତୁ ପୂର୍ବରୁ ଜବତ ହୋଇଥିଲା ବିସ୍ଫୋରକ ସାମଗ୍ରୀ, ସେହା ହିଁ ମୁଖ୍ୟ କାରଣ, ଏହା ପଛରେ ଆଉ କୌଣସି କନ୍ସ୍ପାଇରେସି ନାହିଁ, କୌଣସି ଷଡ଼ଯନ୍ତ୍ର ନାହିଁ। ତ ଲୋକଙ୍କ ପାଖରେ ଏହି ଚର୍ଚ୍ଚା ହେଉଛି ନା ଆଉ କିଛି ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି? ନିଶ୍ଚିତ ଭାବରେ ଏସ୍ପିଙ୍କର ପ୍ରତିକ୍ରିୟା ହେଉଛି ବିସ୍ଫୋରକରୁ ବିସ୍ଫୋରଣ ହୋଇଛି, କିନ୍ତୁ ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି ବୋଧହୁଏ ବମ୍ ବିସ୍ଫୋରଣ ଲାଗି ଏଭଳି ଘଟଣା ଘଟିଛି। କାରଣ କାହିଁକିନା ଯଦି ବିସ୍ଫୋରକ ସେଠି ରଖାଯାଇଥିଲା ନିଶ୍ଚିତ ଭାବରେ ଅଞ୍ଚଳରେ ବମ୍ ଯଦି କୌଣସି ଜାଗାରୁ ସିଜ୍ ହେଇଥିବ, ଯେଉଁ ଅଧିକାରୀ ଥିଲେ ସେଇଠି ସିଜ୍ କରିଥିବେ, ସେ ଜାଗା ନିଶ୍ଚିତ ଭାବରେ ରଖିଥିବେ, ତେବେ ଗୋଟେ ବଡ଼ ଅଘଟଣ ହେଇଥାଇପାରେ ବୋଲିକି ଚର୍ଚ୍ଚା ହେଉଛି। କାରଣ ଲୋକଙ୍କ ମନରେ ମଧ୍ୟ ଭୟ ଅଛି, ଯଦି ବିସ୍ଫୋରକ ପୁରା ପୁରା ବସ୍ତା ବସ୍ତା ବିସ୍ଫୋରକ ସେଠାରେ ରଖାଯାଇଥିଲା ତେବେ କାହିଁକି ସେଠାରେ ବମ୍ ରଖାଯାଇନଥିବ, ତାକୁ ନେଇକି ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। କିନ୍ତୁ ତାହା ସ୍ପଷ୍ଟ ହେବାକୁ ନାହିଁ, ଏସ୍ପି ମଧ୍ୟ ଏପରି
प्रतिक्रिया रखिंट जदि पूरी जिलार कौन थाना विस्फोरक थाए तेज तुरंत निर्देश दि जाए समस्त थाना विस्फोरक मानक अन्यत्र स्थानांतरित करने गोटे कथा कहुई पार पुलिस बहुत हुए चेती नाला बहंगा थाना घटना पर पुलिस बहुत हुए चेती अक्षय साहू आलोचना करवा अक्षय साहू जानवा प्रकृत में यह घटना संध्यास्पद ना घटना को एमती पूरा नर्माली नहीं हेब जे विस्फोरक सामग्री विस्फोरण होफल थाना क्षतिग्रस्त होता पूर्व समीर दास प्रतिक्रिया सामना को आसूस टे शुनि नवा प्रारंभिक कारण जहाँ आम बुझुचे जहाँ जानूचे जो गुड़िक बाण गुड़िक सीज होता अठर मसीह सब गुड़ाक बाण गुड़िक सीज होता जो सोलार पे जो बैटरी गुड़िक सोलार सिस्टम प्राय पंदर अठर बैटरी से आर एक्सप्लोजन हो प्रारंभिक जमापड़े बट तदंत चलु तदंत पर स्पष्ट चित्र बाहर इलेक्शन समस्या किसी ना ये चारोट पंचायत छब्बीस बूथ बलंगा थाना अंडर आसते विल टेक् केयर बिकज अफ इलेक्शन न्याचुराली से जहाँ करवा कथा से कहते तेणु यह प्रभावित कर विशेष लगे दे आर प्रिपेयर दे आर से ओके श्रीयुक्त अक्षय साहू आपंठू जानवाक चाहिए पूरा घटना को बलंगा थाना 2018 मसीह विस्फोरक सामग्री थी जहाँकि मंत्री समीर दास प्रतिक्रिया देखते किसी सोलार सिस्टम पर किसी बैटेरी आसाला ता एक्सप्लोजन अर्थात विस्फोरण हो विस्फोरण को आपड़ सीधासलख नहीं जाऊँ साधारण भाव ना विस्फोरक सामग्री थी विस्फोरण होना यहाँ पचर आप किसी संदेहास्पद थ्योरी सामना को आसूँ जहाँ को नहीं पुलिस तदंत करिबा कथा केवल सरल रेखार न जाई अन्यान दिगकु मध्य पुलिस निज तदंत परिसरभुक्त करिबा उचित आवश्यकता रहिछि। देखंतु थाना भितरे जो जगार आपणकर सीज जिनस रखा जाए ताकु मालखाना कहा जाए एवं से मालखाना परिचालन पाई गोटे मालखाना मैनेजमेंट सिस्टम अछि जहाँ ब्यूरो ऑफ पुलिस रिसर्च एंड डेवलपमेंट गोटे संस्था अछि से ताकु प्रस्तुत करिछि एवं से जो आपणकर रही मालखाना मैनेजमेंट सिस्टम से अनुसार मालखाना को परिचालना करा जाए एठे वर्तमान जो तदंतकारी संस्था मान अछंती से किंबा राज्य पुलिस ताको सुनिश्चित करबा दरकार बलंगा थाना रा से जो आपणकर मालखाना रे थिला सेटा मालखाना मैनेजमेंट सिस्टम अनुजाई परिचालित होउथिला कि नाही गोटे मालखाना मैनेजमेंट सिस्टम अनुसार मालखाना भितर जहाँ किसी जिनस रहा ता देरे बार कोड रहिबो ता देरे आपन को क्विक रेस्पोंस कोड रहिबो एवं मालखाना रे सीसीटीवी मध्ये लागिबो ए तीनटी जिनिस आपन को गोटा मालखाना परिचालन रा गोटा होचंती इंटीग्रल पार्ट्स वर्तमान लागू नाही जहां खबर आसुची सेठी जो जिनिस अछि आमे सुनुचे कुहा जाउची बाण थिला कुहा जाउची आपन को बैटरी थिला त मालखाना रे ए जिनिस रहिबा कथा नय ये अलगा जगह रहिबा दरकार त मालखाना रे जिनिस काही कि रहुतला मालखाना रे साधारणत जो जिनिस आपणकर जबत होता है आपणकर अपराधी मान किंबा आपणकर रेड बेले जो जिनस जबत होता है सेटा मालखाना रो रहता है हाजत गोटे थाए थाना गोटे हाजत थाए मालखाना थाए एवं थाना अन्यान जिनस जदि आपण किछ प्रोक्योरमेंट करछन से अन्य स्थान रहिबा कथा जणा पड़ुछि जो मालखाना मैनेजमेंट सिस्टम टा जहाँ पुलिस आपणकर ब्यूरो ऑफ पुलिस रिसर्च एंड डेवलपमेंट जो संस्था ताको जो प्रस्तुत करछि एथि से तार से मैनेजमेंट सिस्टम रो जो गाइडलाइंस अछि अर्थात एसो पालन करा ठीक ठाक पालन करा जाउ नथिला बलंगा थाना रे यहा को आजे परे दायित्वहीनता जो एरे बड़ दुर्घटना घटिछि बिल्कुल वर्तमान सेठि आपनकर जदि सेटा मैनेजमेंट करा जाउ थांता ता भीतर बाण थिले भी ता रहि थांता गोटा क्यूआर कोड रही था तापर बार कोड रही था सीसीटीवी लगी था कौन थी भी लोक जान पारि था बर्तमान आज का डेट रे सब अनुमान करोलार बैटरी थी सोलार बैटरी मालखाना कहीं रोला ता स्थान मालखाना नुहे आपणकर अन्न्य जो सामग्री थी बाण ठीक अच्छे बाण गोटे गोटे विस्फोरक जिनस तो ताकु निष्क्रिय न करा जाए कि 2018 मसीह जहां शुणुले मंत्री कहते 2018 मसीह आपण बाण गोटा हाईली आपण मान एक्सप्लोसिव जिनसटा इनफ्लेमेबल ताकु दहनीय एवं विस्फोरक सामग्री ताकु मालखाना भितर आपण रखुथिले केमिति सेटाक आपण जेतु आपणकर हाजत आ मालखाना थाना रा पूरा गोटे कहते अविच्छेद्य अंग थाना रो जो ऑफिसर्स मान बसंती जोटी आपणकर थानार समस्त कर्मचारी बसंती तार भितर ही मालखाना करि थाए आपणकर गोडाउन अलग सेठ गोडाउन रे जिनस रहिबो थानार कोन आसपास पत्र आपणकर फर्णिचर इत्यादि रहिबो मालखाना इट इज एक्सक्लूसिवली फॉर
ତାହେଲେ ପୋଲିସ ଯେଭଳି ଭାବେ ମାଲଖାନାରେ ବିସ୍ଫୋରକ ସାମଗ୍ରୀ ରଖିଥିଲା ଶ୍ରୀଯୁକ୍ତ ଅକ୍ଷୟ ସାହୁ, କୁହାଯାଇ ପାରେ ଭଗବାନ ହିଁ ପୋଲିସ କର୍ମଚାରୀଙ୍କୁ ବଞ୍ଚାଇଦେଲେ। ଯଦି ପିପିଲି ବାଇ ଇଲେକ୍ସନ ହେଉନଥାନ୍ତା, ପୋଲିସ କର୍ମଚାରୀ ମାନେ କ୍ୟାମ୍ପେନରେ ଯୋଗ ଦେଉନଥାନ୍ତେ, ଯାଇ ସୁରକ୍ଷା ଦେଉନଥାନ୍ତେ, ତାହେଲେ ହୁଏତ କିଛି ପୋଲିସ କର୍ମଚାରୀଙ୍କ ମଧ୍ୟ ମୃତାହତର ଖବର ଆସୁଥାନ୍ତା। ଏହା ତ ଏକ ବଡ ଧରଣର ଦୁର୍ଘଟଣା କୁହାଯାଇ ପାରିଥାନ୍ତା। ନିଶ୍ଚିତ ଭାବରେ କହିବା ବାଇ ଗ୍ରେସ ଅଫ ଗଡ୍ ଗୋଟେ ବଡ ଧରଣର ଜୀବନ ମାନେ ଆପଣଙ୍କର ଜୀବନ ହାନି ପୋଲିସ କର୍ମଚାରୀ ମାନଙ୍କର ରହିଯାଇଛି। ଅଦରୱାଇଜ ମାନେ କଣ ସେଠି ଯେ ହେଇଥାନ୍ତା, ଯୋଉ ହିସାବରେ ଆପଣଙ୍କର ଛାତ ଉଡିଛି, ଆପଣ ଦେଖିବେ ସାଧାରଣତଃ ମାଓଇଷ୍ଟ ଅଞ୍ଚଳରେ ନକ୍ସଲବାଦୀ ଅଞ୍ଚଳରେ ସେମାନେ ତ ଲ୍ୟାଣ୍ଡମାଇନ ବିସ୍ଫୋରଣ କରନ୍ତି, ସେତିକିବେଳେ ଏଇଭଳି ଆପଣଙ୍କ କାନ୍ଥ ଉଡିଯାଏ, ଛାତ ଉଡିଯାଏ, ଏବଂ ଯଦି କାନ୍ଥ ଛାତ ଯୋଉଠି ଉଡୁଛି ସେଠି ମଣିଷ ଶରୀରର ଆପଣଙ୍କର ଧ୍ୱଂସାବଶେଷ ବି ମିଳିନଥାନ୍ତା ଏଇଭଳିଆ ଜିନିଷ। ତେଣୁ କଥାଟି ହଉଛି ଯେ ବର୍ତ୍ତମାନ ଆପଣଙ୍କର ଯୋଉ ପୋଲିସ ଅଧିକାରୀ ମାନେ ଅଛନ୍ତି ସେମାନେ ସୁନିଶ୍ଚିତ କରିବା ଦରକାର ହ୍ୱେଦର ଦେ ହାଡ୍ ଆଡିଅର୍ ଟୁ ମାଲଖାନା ମ୍ୟାନେଜମେଣ୍ଟ ସିଷ୍ଟମ ଗାଇଡଲାଇନ୍ସ ଅର୍ ନଟ। ତ ମାଲଖାନା ମ୍ୟାନେଜମେଣ୍ଟ ସିଷ୍ଟମ ସେଠି କେବଳ ଲାଗୁ ହେଇଛି କି ନାହିଁ କିମ୍ବା ଓଡ଼ିଶାରେ ମତେ ଲାଗୁନି, ଅନ୍ୟ ଥାନାରେ ବି ଏଗୁଡାକ ଏପର୍ଯ୍ୟନ୍ତ ଲାଗୁ ହେଇଛି, ଯୋଉଟାକ ପୋଲିସ ଆପଣଙ୍କର ପୋଲିସ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ୱିଙ୍ଗ ଆପଣଙ୍କ ଯୋଉଟା ତିଆରି କରିଛି। ତ ଏଇଟାକୁ ଦିସ୍ ଇଜ୍ ହାଇ ଟାଇମ୍ ଏଇଟାକୁ ନିଶ୍ଚିତ ଭାବରେ କାର୍ଯ୍ୟ କରିବା ଦରକାର, ଏବଂ ପ୍ରତ୍ୟେକ ସିଜ୍ଡ ଆଇଟମ ଉପରେ ଆପଣଙ୍କର ବାର୍ କୋଡ୍ ରହିବ, କ୍ୟୁ ଆର୍ କୋଡ୍ ରହିବ, ଏବଂ ପ୍ରତ୍ୟେକ ସିଜ୍ଡ ଆଇଟମ ଉପରେ 24 ଘଣ୍ଟା ଆପଣଙ୍କର ସିସିଟିଭିର ନଜର ରହିବ। ଦିସ୍ ଇଜ୍ ହ୍ୱାଟ୍ ବ୍ୟୁରୋ ଅଫ୍ ପୋଲିସ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ସେଜ୍। ତ ସେ ଜିନିଷ ହେଇଛି କି ନାହିଁ ସେଇଟାକୁ ଆପଣଙ୍କର ସ୍ପଷ୍ଟ କରିବା ଦରକାର ପୋଲିସ ପ୍ରଶାସନ। ଓକେ, କାଳୁଚରଣ ଅଛନ୍ତି ପ୍ରତିନିଧି ଗ୍ରାଉଣ୍ଡରେ, ସିଧାସଳଖ ପୁଣିଥରେ ନେଇ ଚାଲୁଛୁ କାଳୁଚରଣର। ପୋଲିସ ତରଫରୁ ଥାନା ଅଧିକାରୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ମାଲଖାନାରେ କେଉଁଭଳି ପରିସ୍ଥିତିରେ ବିସ୍ଫୋରକ ସାମଗ୍ରୀ ରହିଲା, ତାହା ପୁଣି 2018 ମସିହାରୁ ଏପର୍ଯ୍ୟନ୍ତ କ'ଣ ପାଇଁ ରହିଥିଲା ତାହା ହିଁ ବଡ଼ ପ୍ରଶ୍ନ। ତା ସହିତ ଯଦି ଯେହେତୁ ପୋଲିସ କର୍ମଚାରୀ ଅନ୍ୟାନ୍ୟ ଡ୍ୟୁଟିରେ ଥିଲେ ତାଙ୍କର ମୃତାହତ ହୋଇନି, ଯଦି ସେମାନଙ୍କର ମୃତ୍ୟୁ ହୋଇଥାନ୍ତା, ଯଦି କିଛି ପୋଲିସ କର୍ମଚାରୀ ଏହାଦ୍ୱାରା ଜୀବନ ହରାଇଥାନ୍ତେ, ତାହେଲେ ଦାୟୀ କିଏ ରହିଥାନ୍ତା? ଅଧିକାରୀଙ୍କ ଦାୟିତ୍ୱହୀନତା, ବଳଙ୍ଗା ଥାନା ଅଧିକାରୀଙ୍କ ଦାୟିତ୍ୱହୀନତା ଏକମାତ୍ର କାରଣ କୁହାଯାଇ ପାରେ। ଯଦିଓ ବିସ୍ଫୋରକ ସାମଗ୍ରୀ ବିସ୍ଫୋରଣ ହୋଇଛି, କିନ୍ତୁ ଏତେ ଦିନ ପର୍ଯ୍ୟନ୍ତ କ'ଣ ପାଇଁ ଥାନା ପରିସରରେ ରଖାଯାଉଥିଲା ବିସ୍ଫୋରକ ସାମଗ୍ରୀ? ଏ ନେଇ ଉତ୍ତରଦାୟୀ କିଏ? କିଏ ଉତ୍ତର ଦେବେ ଏହାର? ନିଶ୍ଚିତ ଭାବରେ ଅପରିନ୍ଦ, ଏହା ତ ଗୋଟେ ବଡ଼ ପ୍ରଶ୍ନ। ଯେତେବେଳେ ବିସ୍ଫୋରକ ସାମଗ୍ରୀ ଗୁଡ଼ାକ ଜବତ ହୋଇଥାଏ ଅଞ୍ଚଳକୁ, ବେଆଇନ ଭାବରେ କିଏ ବିସ୍ଫୋରକ ସାମଗ୍ରୀ ବିକ୍ରି କରୁଥାଏ ତାକୁ ଜବତ କରିଥାଏ ପୋଲିସ, କିନ୍ତୁ 2000 ଯାହା ଗଣଶିକ୍ଷା ମନ୍ତ୍ରୀଙ୍କର ଅଭିଯୋଗ ବା ପ୍ରତିକ୍ରିୟା ଥିଲା, 2018 ମସିହାରୁ ବିସ୍ଫୋରକ ସାମଗ୍ରୀକୁ ଜବତ କରାଯାଇଥିଲା ଏବଂ ଏଇ ମାଲଖାନାର ଭିତରେ ରଖାଯାଇଥିଲା। ତେବେ ପୋଲିସର କିଭଳି ଦାୟିତ୍ୱହୀନତାକୁ ମଧ୍ୟ ପଦାରେ ପକାଇଛି ବୋଲି ଚର୍ଚ୍ଚା ହେଉଛି, କାରଣ କାହିଁକି ତେବେ ଥାନା ଅତି ନିକଟ ଯେଉଁଠି ଓଆଇସିଙ୍କ ଯେହେତୁ ଚାମ୍ବର ରହିଛି, ତା ପାଖରେ ଏସ୍ଆଇଙ୍କ ଚାମ୍ବର ରହିଛି, ପୋଲିସର ବରିଷ୍ଠ ଅଧିକାରୀମାନଙ୍କ ତା ଭିତରେ ଚାମ୍ବର ରହିଛି, ଏବଂ ହାଜତରେ ଯେଉଁଠି ଅପରାଧୀମାନଙ୍କୁ ଆସି ଆଣିକି ରଖାଯାଏ ହାଜତ ବି ରହିଛି, ଅତି ତା ନିକଟରେ ତା ପାଖ ଗୃହକୁ ଲାଗି ମଧ୍ୟ ଅନ୍ୟ ଏକ ଗୃହ ରହିଛି ମାଲଖାନା, ତାରି ଭିତରେ କିଭଳି ଭାବରେ 2018 ମସିହାରେ ବିସ୍ଫୋରକ ସାମଗ୍ରୀ ଗୁଡ଼ାକ ରଖାଯାଇଥିଲା, କାହିଁକି ତାକୁ ନଷ୍ଟ କରିଗଲାନି, ତାହାକୁ କାହିଁକି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଗଲା ନାହିଁ, ତାକୁ ନେଇକି ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ଏବଂ ଗୋଟେ କଥା ହେଉଛି, ଯେତେବେଳେ ଯେଉଁ ଅଧିକାର ଥିଲେ ଯାହା ଏବେ ବର୍ତ୍ତମାନ ଯିଏ ତତ୍କାଳୀନ ଅଛନ୍ତି, ତତ୍କାଳୀନ ଯେଉଁ ଓଏସି ଥିଲେ, ସେ ଏଭଳି କାର୍ଯ୍ୟ କରିଥିବା ମଧ୍ୟ ଗୋଟେ ପ୍ରକାର ସ୍ଥାନୀୟ ଜଣେ ବୁଦ୍ଧିଜୀବୀ ଅଭିଯୋଗ କରୁଛନ୍ତି। କହିବା କଥା ହେଉଛି ଯେତେବେଳେ ବର୍ତ୍ତମାନ ଯିଏ ଓଏସି ଅଛନ୍ତି, ସେ ଯେହେତୁ 15 ଦିନ ହେବ ଥାନା ବଳଙ୍ଗା ତାରେ ନିଯୁକ୍ତି ପାଇଛନ୍ତି, ଏବଂ ତା ପୂର୍ବରୁ ଯିଏ ଥିଲେ ଓଏସି, ସେ ଏଭଳି କାର୍ଯ୍ୟ କରିଥାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ତଦନ୍ତ ପରିସରଭୁକ୍ତ କିଏ ଏଭଳି କାର୍ଯ୍ୟ କରିଛି, କିଏ ସେ ସାମଗ୍ରୀ ବିସ୍ଫୋରକ ସାମଗ୍ରୀ ଗୁଡ଼ା ଜବତ କରିଥିଲା, କିଏ ଥାନା ନିକଟରେ ରଖିଥିଲା, ତାକୁ ନେଇକି ବଡ଼ ତଦନ୍ତ ହେବାର ଆବଶ୍ୟକ ରହିଛି, ତାହା ମଧ୍ୟ ଏସ୍ପି ମଧ୍ୟ ଖୋଲାଖୋଲି କହିଛନ୍ତି। ନିଶ୍ଚିତ ତଦନ୍ତ ହେବ, ଯିଏ ତଦନ୍ତ ଅଧିକାରୀ ଯିଏ ଏଥିରେ ତଦନ୍ତରେ ମଧ୍ୟ ଯିଏ ଜଣାପଡ଼ିବ ସାମ୍ନାକୁ, ଯାହା ନାଁ ଆସିବ, ଯିଏ କାର୍ଯ୍ୟ କରିଥିବ ତାଙ୍କ ବିରୁଦ୍ଧ ତ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଗୋଟେ ବଡ଼ କଥା ହେଉଛି, ବୋଧ ହୁଏ ପୋଲିସ ନିଜର ଆଇନ ଭୁଲି ଯାଇଥିଲା, ବୋଧ ହୁଏ ପୋଲିସ ନିଜର କର୍ତ୍ତବ୍ୟ ଭୁଲି ଯାଇଥିଲା, ଯାହାଫଳରେ କି ଏତେ ବଡ଼ ବିସ୍ଫୋରକ ଜିନିଷ ଗୁଡ଼ିକ କିଭଳି ଭାବରେ ଥାନା ନିକଟରେ ରଖିଥିଲା, ପୁରୀ ଜିଲ୍ଲାର ଅନ୍ୟାନ୍ୟ ଥାନା ଗୁଡ଼ିକ ସୁରକ୍ଷିତ ତ? ଯଦି ପୋଲିସ ଏ ନେଇ କାଳୁଚରଣ ଠାରୁ ପ୍ରତିକ୍ରିୟା ନେବା, ଏବଂ ପୁରୀ ଏସ୍ପି ଏ ନେଇ କ'ଣ କହିଛନ୍ତି? ପୁରୀ ଏସ୍ପି ଏବଂ ଆଇଜିଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, ପ୍ରଥମେ ଆସୁ ଶୁଣି ନେବା ଯେ ସେମାନଙ୍କର ପ୍ରତିକ୍ରିୟା କ'ଣ ଏ ବଳଙ୍ଗା ଥାନା ବିସ୍ଫୋରଣକୁ ନେଇ। ଡିଟେଲଡ୍ ଇନକ୍ୱାରି ଚାଲିଛି କି କେଉଁ ଜାଗାରୁ ସିଜ୍ ହେଇଥିଲା, କେମିତି ଯେଉଁ ଆପଣ ଡିଟେଲ କହିଲେ କି କେବେରୁ ଥିଲା, ଡିଟେଲଡ୍ ଇନକ୍ୱାରି ପରେ ସବୁ ଜିନିଷ କ୍ଲିୟର ହେବ ଅର୍ ଫର୍ଦର କାର୍ଯ୍ୟାନୁଷ୍ଠାନ ଇନକ୍ୱାରି ରିପୋର୍ଟରେ ଦିଆଯିବ। ଆମର ଆଡିସନାଲ ଏସ୍ପି ଯେଉଁ ଅଛନ୍ତି ପି ପ୍ରଧାନ, ତାକୁ ପ୍ରିଲିମିନାରୀ ଇନକ୍ୱାରି ଆଜି ହିଁ ସବମିଟ୍ କରିବା ପାଇଁ କହା ହେଇଛି, ସନ୍ଧ୍ୟା ସୁଦ୍ଧା ସେ ପ୍ରିଲିମିନାରୀ ଇନକ୍ୱାରି ସବମିଟ୍ କରିବେ, ବାକି ଡିଟେଲଡ୍ ଆନାଲିସିସ୍ କରିବାକୁ ପଡ଼ିବ, କାଗଜପତ୍ର ପୁରା ଦେଖିବାକୁ ପଡ଼ିବ, ତାପରେ ଆମେ ଆପଣଙ୍କୁ ଡିଟେଲ ଦେବୁ। ଏଇ ଘଟଣା ପରେ ଆମେ ଏଇ ଘଟଣାର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରାଯିବ, ସାଇଣ୍ଟିଫିକ୍ ଟିମ୍କୁ ଘଟଣାସ୍ଥଳକୁ ସେମାନେ ଅଲରେଡ଼ି ପହଞ୍ଚିଛନ୍ତି, ସେମାନେ ତନ୍ନତନ୍ନ କରି ପରୀକ୍ଷା କରିବେ, ଆଉ ଏଇ ଘଟଣାରେ ଯେଉଁ ପୁଲିସ ଅଧିକାରୀ ଏଥିପାଇଁ ଦାୟୀ ବୋଲି ତଦନ୍ତରେ ଜଣାପଡ଼ିବ,
ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ଘଟଣା ପରେ ଆମେ ଡେଫିନେଟଲି ସବୁ ଥାନା ଅଧିକାରୀମାନଙ୍କୁ ଇମିଡିଏଟ୍ ଆଜି ହିଁ ଦିନ ଭିତରେ ସମସ୍ତଙ୍କୁ ତନତନ କରିକି ତାଙ୍କର ମାଲଖାନାଟା ପରୀକ୍ଷା କରିବା ପାଇଁ, ତାଙ୍କ ମାଲଖାନା ଅନୁଧ୍ୟାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆମେ ଇନସ୍ୟୁର କରିବୁ ଯେ ସବୁ ଥାନାଟା ସମସ୍ତଙ୍କ ପାଇଁ ସୁରକ୍ଷିତ ଯେମିତି ଜଲ୍ଦି କରାଯିବ। ଆଲୋଚନା ହାଇ ଲେବୁଲ ଇନକ୍ୱାରି ହେବ, ଉଚ୍ଚ ଧରଣର ଉଚ୍ଚସ୍ତରୀୟ ତଦନ୍ତ କରାଯିବ, ଯେଉଁମାନେ ଦାୟୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ତଦନ୍ତ ଯେଉଁଭଳି ପୋଲିସ ପାଇଁ ଗୋଟେ ମ୍ୟାଜିକ୍ ୱାର୍ଡ, ପ୍ରଶାସନିକ ଅଧିକାରୀଙ୍କ ପାଇଁ ଯେତେବେଳେ ଅଭିଯୋଗ ହୁଏ ନା ତଦନ୍ତ କରାଯିବ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ତ ସମୟ କହିବ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ ପୁରୀ ଜିଲ୍ଲାରେ ଥିବା ଅନ୍ୟାନ୍ୟ ଥାନାଗୁଡ଼ିକ ସୁରକ୍ଷିତ ତ? ଏ ନେଇ ଏପର୍ଯ୍ୟନ୍ତ ପୋଲିସ ତରଫରୁ ତନାଘନ ଆରମ୍ଭ ହେଲାଣି ନା ହେଇନି? ଚୋର ଗଲା ପରେ ପୋଲିସକୁ ବୁଦ୍ଧି ଦିଶିଲାଣି ନା ଏପର୍ଯ୍ୟନ୍ତ ପୋଲିସ ମୁଣ୍ଡରେ ସେ ବୁଦ୍ଧି ପଶିନି? ନିଶ୍ଚିତ ଭାବରେ ଅପରଞ୍ଜନ, ଯେତେବେଳେ ବରଙ୍ଗା ଥାନାରେ ବିସ୍ଫୋରଣ ହେଲା, ବୋଧ ହୁଏ ପୋଲିସର ଚେତା ପଶିଲା ଯେ ପୁରୀ ଜିଲ୍ଲାରେ ଥିବା ଅନେକ ଥାନା ଗୁଡ଼ିକର ମାଲଖାନା କି ଅବସ୍ଥା ଅଛି। ଏସ୍ପି ପ୍ରତିକ୍ରିୟା ରଖିଲେ, ଆମେ ସମସ୍ତ ଥାନା ଅଧିକାରୀମାନଙ୍କୁ ଇନ୍ଷ୍ଟ୍ରକ୍ସନ୍ ଦେଇଛୁ ବା ତଦନ୍ତ କରିବାକୁ ଦେଇଛୁ, ତାଙ୍କର ମାଲଖାନାର ଅବସ୍ଥା ବର୍ତ୍ତମାନ କେମିତି ଅଛି, ସୁରକ୍ଷିତ ଅଛି ନା ନାହିଁ, ଏବଂ ବିସ୍ଫୋରକ ଯେଉଁ ଜବତ କରାଯାଇଥିଲା ତାକୁ ସୁରକ୍ଷିତ ସ୍ଥାନକୁ ରଖିବା ପାଇଁ ମଧ୍ୟ ଏସ୍ପି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ବରଙ୍ଗା ଥାନାରେ ବିସ୍ଫୋରଣ ଘଟିଲା, ତେବେ ଏଠାରେ ଥିବା ଯେଉଁ ପୋଲିସ ଚଳାଚଳିତ ଭାବରେ ପୋଲିସ ପ୍ରଶାସନ ହେଉ ବା ଜିଲ୍ଲା ପ୍ରଶାସନ ହେଉ, ସମସ୍ତେ ଗୋଟିଏ ଚିରାଚରିତ ଢଙ୍ଗରେ ଗୋଟିଏ କଥା କୁହନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ। ତେବେ ବଡ଼ କଥା ହେଉଛି, ଯେତେବେଳେ ଯେଉଁ ଅଧିକାରୀ ଜଣକ ଏଭଳି ବିସ୍ଫୋରକ ରଖିଥିଲେ, ତାଙ୍କ ବିରୁଦ୍ଧରେ ପୋଲିସ ତ ସଠିକ୍ ଭାବରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବ କି ନାହିଁ ତାକୁ ନେଇକି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କାରଣ କାହିଁକି ଯେତେବେଳେ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ତେବେ ଖୋଦ୍ ସେହି ପୋଲିସ ଅଧିକାରୀ କାର୍ଯ୍ୟାନୁଷ୍ଠାନ ନେବେ ତ ତାକୁ ନେଇକି ବଡ଼ ପ୍ରଶ୍ନ। ଯଦି ସାଧାରଣ ଲୋକଙ୍କ ଜୀବନ ବା କିଛି ପୋଲିସ, ଗତକାଲି ଯେହେତୁ ପିପିଲିର ଉପନିର୍ବାଚନ ରହିଛି, ତ ସେଥିପାଇଁ ମଧ୍ୟ ପୁରା ପ୍ରଚାର ଲାଗି ରହିଥିଲା, ସେଥିପାଇଁ ମଧ୍ୟ ପୋଲିସ ଅଧିକାରୀମାନେ ପିପିଲି ଅଞ୍ଚଳରେ ପଇଁତରା ମାରୁଥିଲେ, ବହୁତ ହୁଏ ସେଥିପାଇଁ ଥାନା ଭିତରେ ସେଭଳି ଅଧିକାରୀ ମାନେ ନଥିଲେ କି ପୋଲିସ କର୍ମଚାରୀ ନଥିଲେ। ଯଦି ରହିଥାନ୍ତେ, ଯେହେତୁ ଯେଉଁଭଳି ଭାବରେ ଛାତଟି ସମ୍ପୂର୍ଣ୍ଣ ଉଡ଼ିଯାଇଛି, ତେବେ ନିଶ୍ଚିତ ଭାବରେ ଏଠାରେ ପୋଲିସ କର୍ମଚାରୀ ଥିଲେ ବା ଯଦି ଅପରାଧ ରହିଥାନ୍ତେ, ତାଙ୍କ ଦେହ କିଭଳି ଖଣ୍ଡ ବିଖଣ୍ଡ ହୋଇଥାନ୍ତା ଏ ଚିତ୍ର ହିଁ ଆପଣ ଅନୁମାନ କରିପାରିବେ। ଯଦି ଏତେ ବଡ଼ ଦୁର୍ଘଟଣା ଘଟିଲା, ଯଦି ଗତକାଲି କାହାର ଜୀବନ ଯାଇଥାନ୍ତା, ତାହେଲେ ଏଥିପାଇଁ ଦାୟୀ ରହିଥାନ୍ତା କିଏ? ଯେଉଁ ଅଧିକାରୀ ଜଣକ ଏଭଳି ଖାମଖିଆଲି କାର୍ଯ୍ୟ କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ତ? ଏସ୍ପି ଯେଉଁଭଳି ପ୍ରତିକ୍ରିୟା ରଖିଲେ, ତଦନ୍ତ ହେବ, କାର୍ଯ୍ୟାନୁଷ୍ଠାନ ହେବ, ଏହା ତ ଚିରାଚରିତ ଢଙ୍ଗ ପ୍ରଶାସନିକ ଅଧିକାରୀଙ୍କର। କିନ୍ତୁ ବାସ୍ତବରେ କି କାର୍ଯ୍ୟାନୁଷ୍ଠାନ ହେଉଛି ତା ବରଙ୍ଗାବାସୀ ଦେଖିବା ପାଇଁ ମଧ୍ୟ ସମସ୍ତେ ଅପେକ୍ଷା କରି ରହିଥିବା ପାଇଁ ପୁରା ସାରା ଓଡ଼ିଶାର ନଜର ରହିଛି ବରଙ୍ଗା ଥାନା କି କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଉପରେ। ଅକ୍ଷେଶ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, କୁହାଯାଇ ପାରେ ଇଟ୍ସ ଦ ହାଇ ଟାଇମ୍, ସମୟ ଆସିଛି ଯେ କେବଳ ପୁରୀ ଜିଲ୍ଲା ନୁହଁ, ସମଗ୍ର ରାଜ୍ୟରେ ଯେଉଁ ଥାନାଗୁଡ଼ିକ ରହିଛି ତାହାର ମାଲଖାନାର ଦାୟିତ୍ୱ ଯେଉଁମାନେ ରହୁଛନ୍ତି ସେଠାରେ ଏସ୍ଓପି ପାଳନ କରାଯାଉଛି କି ନାହିଁ, ଏହାର ସମ୍ପୂର୍ଣ୍ଣ ରୂପେ ଟେକ୍ନିକ୍ ତଦାରଖ କରିବାର ଆବଶ୍ୟକତା ରହିଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଟେକ୍ନିକାଲ ସମସ୍ୟା ଆପଣଙ୍କର, ଯେମିତି ଆମର ପ୍ରତ୍ୟେକ ଆମେ ଗୋଟେ କୌଣସି ଗୋଟେ ଆପଣ ରୁମ୍କୁ ଯେମିତି ଆମେ ମ୍ୟାନେଜମେଣ୍ଟ କରୁଛେ, କୌଣସି ଗୋଟେ ମେସିନ୍କୁ ଯେମିତି ଆମେ ମ୍ୟାନେଜମେଣ୍ଟ କରୁଛେ, ମାଲଖାନାକୁ ମ୍ୟାନେଜମେଣ୍ଟ କରିବା ପାଇଁ ଯେମିତି ପ୍ରଥମରୁ ମୁଁ କହିଲି ମାଲଖାନା ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଛି। ତ ବର୍ତ୍ତମାନ ରାଜ୍ୟ ସରକାର ଏଇ ଘଟଣା ପରେ ନିଶ୍ଚିତ ଚେତିବେ ଯେ ରାଜ୍ୟରେ ଯେତେ ଥାନା ଅଛି, ସବୁ ଥାନାର ମାଲଖାନା ମ୍ୟାନେଜମେଣ୍ଟ ପାଇଁ ଯୋଉ ଅନୁସୃତ ହୋଇଛି, ଯୋଉ ଆପଣଙ୍କର ନୀତିଟା, ସେ ନୀତି ଅନୁସୃତ ହଉଛି କି ନାହିଁ, ଜବତ ଜିନିଷ ଗୁଡାକୁ ଠିକଣା ସ୍ଥାନରେ ଏବଂ ଠିକଣା ଟ୍ୟାଗ୍ ଲାଇନ୍ ସହିତ ରଖାଯାଉଛି କି ନାହିଁ। ଯେମିତି ମୁଁ କହିଲି, ପ୍ରତ୍ୟେକ ଜିନିଷ ଉପରେ, ଜବତ ଜିନିଷ ଉପରେ ଗୋଟେ ବାର୍ କୋଡ୍ ରହିବ, ଗୋଟେ ଆପଣଙ୍କ କ୍ୱିକ୍ ରେସ୍ପନ୍ସ ବା କ୍ୟୁଆର୍ କୋଡ୍ ରହିବ। ଯେମିତି ଆମେ ଆପଣ ଦେଖୁଥିବେ କ୍ୟୁଆର୍ କୋଡ୍, ଆପଣଙ୍କ ୟୁନିକ୍ ପେମେଣ୍ଟ ଯୋଉ ଇଣ୍ଟରଫେସ୍ ଅଛି, ଯଦି କ୍ୟୁଆର୍ କୋଡ୍ ଆମେ ପଇସା ଦଉଛେ, ଯେମିତି କୌଣସି ପେମେଣ୍ଟ କଲାବେଳେ ଫୋନ୍ ପେ ହଉ, ଗୁଗୁଲ୍ ପେ ହଉ, ତାପରେ କ୍ୟୁଆର୍ କୋଡ୍ ଯେମିତି ଥାଏ, ସେମିତି କ୍ୟୁଆର୍ କୋଡ୍ ରହିବ ଏବଂ ସେଗୁଡାକ ସବୁଯାକ ସିସିଟିଭି ନଜରରେ ରହିବ। ଏଇଟାକୁ, ଏଇ ଯୋଉ ସିଷ୍ଟମଟାକୁ ଅନୁସୃତ କରାଯାଇଛି କି ନାହିଁ, ଏବଂ ଆପଣଙ୍କର କାହା ଜଣଙ୍କ ବିରୁଦ୍ଧରେ ଆପଣ ଆକ୍ସନ୍ ନେଇଯାଇପାରନ୍ତି, କିନ୍ତୁ ଆଉ ଯେତେ ଥାନା ଅଛି ସେମାନେ ଯଦି ସେ ଯୋଉ ଅଫିସର୍ସ ମାନେ ସେ ସମ୍ପର୍କରେ ତାଲିମ ପାଇନଥିବେ, ସେ ସମ୍ପର୍କରେ ତାଙ୍କୁ ଟ୍ରେନିଂ ଦିଆଯାଇନଥିବ ବା ତାଙ୍କୁ ଜଣାଯାଇନଥିବ, ତ ଆମେ ଆଶା କରିପାରିବାନି ଯେ ଏକ ଜଣଙ୍କ ବିରୁଦ୍ଧରେ ଆକ୍ସନ୍ ନେଇଗଲେ ସବୁ ବନ୍ଦ ହେଇଯିବ। ମତେ ତ ଯାହା ଲାଗୁଛି ଯେ ମାଲଖାନା ମ୍ୟାନେଜମେଣ୍ଟ ସମ୍ପର୍କରେ ଆପଣଙ୍କର ନିର୍ଦ୍ଦିଷ୍ଟ ଡେଡିକେଟେଡ୍ ପୋଲିସ ଅଫିସର୍ସ ନଥିବେ ବା ତାଙ୍କୁ ତାଲିମ ଦିଆଯାଇନଥିବ। ଆଜିର ଘଟଣା ଏଇଟା ଗୋଟେ ଆଇ ଓପନର ହବ ସମଗ୍ର ଓଡ଼ିଶାର ପୋଲିସ ପ୍ରଶାସନ ପାଇଁ। ଆପଣ ଦେଖିବେ ଆପଣଙ୍କର ଏଇ ଯୋଉ ଶୋ ପରେ ନିଶ୍ଚିତ ଭାବରେ ସନ୍ଧ୍ୟା ସୁଦ୍ଧା ହଉ କିମ୍ବା କାଲି ପରଦିନ ସୁଦ୍ଧା ଓଡ଼ିଶା ପୋଲିସ ପ୍ରଶାସନ ନିଶ୍ଚିତ ମାଲଖାନା ମ୍ୟାନେଜମେଣ୍ଟ ସିଷ୍ଟମ ବୋଲି ଏଇ ଯୋଉ ଟର୍ମ ଏପର୍ଯ୍ୟନ୍ତ ଆମେ ଆଲୋଚନାକୁ ଆସିନି, ନିଶ୍ଚିତ ଭାବରେ ଏଇ କଥା ଆଲୋଚନା କରିବେ ଏବଂ ପ୍ରତ୍ୟେକ ଥାନାରେ ମାଲଖାନା ମ୍ୟାନେଜମେଣ୍ଟ ସିଷ୍ଟମ ପାଇଁ ତାଲିମ ପ୍ରାପ୍ତ ଲୋକଙ୍କୁ ରଖାଯିବ, ଏକଥା ମଧ୍ୟ ଘୋଷଣା କରିବେ। ଏଇଟା ସ୍ପଷ୍ଟ ଭାବରେ ଅନେକ ଦିନ ଧରି ଏ ସିଷ୍ଟମ ରହିଛି, କିନ୍ତୁ ଯୋଉ କର୍ମଚାରୀମାନେ ଅଛନ୍ତି ସେଇ କର୍ମଚାରୀ ସେ ଦାୟିତ୍ୱକୁ ନିର୍ବାହ କରୁଛନ୍ତି, ଯାହାଫଳରେ ଏଇଭଳିଆ ଗୋଟେ ଦୁର୍ଘଟଣା ହେଇଛି।
ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଯେ ଆଟଲିଷ୍ଟ ବର୍ତ୍ତମାନ ବିନା କ୍ଷତିରେ ଏଭଳିଆ ଗୋଟେ ଘଟଣା ଘଟିଛି ଏବଂ ସରକାରଙ୍କର ଏଇଟା ଆଖି ଖୋଲିଦେବ ଏବଂ ନିର୍ଦ୍ଦିଷ୍ଟ ଭାବରେ ସେମାନେ ତାଲିମ ପ୍ରାପ୍ତ ଲୋକଙ୍କ ମାଧ୍ୟମରେ ମାଲଖାନା ଗୁଡିକୁ ମ୍ୟାନେଜ କରିବେ ଅତ୍ୟାଧୁନିକ ଟେକ୍ନୋଲୋଜି ପ୍ରୟୋଗ କରିକି ଏବଂ ଯାହାଫଳରେ ଆଗକୁ ଏଭଳି ଘଟଣା କମସେ କମ ସାମ୍ନାକୁ ନ ଆସୁ। ଗୋଟେ ପଟେ ଅତ୍ୟାଧୁନିକ ପୋଲିସ ଷ୍ଟେସନର ନାରା ଦେଉଛନ୍ତି ରାଜ୍ୟ ପୋଲିସ ବିଭାଗର ମୁଖ୍ୟ, କିନ୍ତୁ ମାଲଖାନାକୁ ଠିକ ଭାବେ ପରିଚାଳନା କରାଯାଇ ପାରୁନାହିଁ ବୋଲି ଯଦିଓ ଜୀବନ ବଞ୍ଚି ଯାଇଛି କିନ୍ତୁ ସରକାରୀ ଧନ ମଧ୍ୟ ନଷ୍ଟ ହେଉଛି। ଏ ନେଇ କେଉଁଭଳି ଭାବେ ଆଗକୁ ଏଭଳି ପରିସ୍ଥିତି ନ ଉପୁଜିବ, ମାଲଖାନାର ସଠିକ୍ ପରିଚାଳନା କରାଯିବ, ଏସ୍ଓପି ପାଳନ କରାଯିବ, ସେ ନେଇ ରାଜ୍ୟ ସରକାର ଏବଂ ବିଭାଗ ମଧ୍ୟ ଦାୟିତ୍ୱ ନେବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ କୁମାର ସାହୁ, ବରିଷ୍ଠ ସାମ୍ବାଦିକ ଏବଂ ପ୍ରତିନିଧି କାଳୁଚରଣ ସିଧାସଳଖ ଗ୍ରାଉଣ୍ଡରୁ ଅଧିକ ସୂଚନା ଦେଉଥିଲେ। ସମୟ ସରିଛି, ମତ କୋଇଟ ରଖୁଛୁ, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।